ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆର ପାରିରେ କିମ୍ବଦନ୍ତୀ ଧାବକ ମିଲ୍ଖା ସିଂ ପ୍ରାୟ ମାସେ ଧରି କରୋନା ସହ ଯୁଦ୍ଧ କରିବା ପରେ ଫ୍ଲାଇଂ ଶିଖ୍ ମିଲ୍ଖା ସିଂଙ୍କର ନିଧନ ହୋଇଛି। ଚଳିତ ସପ୍ତାହରେ କରୋନାରେ ଆକ୍ରାନ୍ତ ହୋଇ ତାଙ୍କ ପତ୍ନୀ ପ୍ରାଣ ହରାଇଥିଲେ। 91 ବର୍ଷ ବୟସରେ ମିଲ୍ଖା ସିଂ ଗତକାଲି ରାତି 11:24 ଚଣ୍ଡିଗଡ଼ର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ମହାନ ଧାବକଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଚଣ୍ଡିଗଡ଼ର PGMR ହସ୍ପିଟାଲରେ ମଧ୍ୟ ଏକ ବୟାନ ଜାରି କରି ମିଲ୍ଖା ସିଂ ମୃତ୍ୟୁ ବିଷୟରେ ସୂଚନା ଦେଇଛନ୍ତି। ଗତ ମାସରେ ମିଲ୍ଖା ସିଂ କରୋନା ସଂକ୍ରମିତ ହୋଇ ସ୍ଥାନୀୟ PGMR ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। 13 ତାରିଖ ପର୍ଯ୍ୟନ୍ତ ତାଙ୍କର କରୋନା ଚିକିତ୍ସା ଚାଲିଥିଲା, କିନ୍ତୁ ଗତକାଲି ସନ୍ଧ୍ୟାରେ ତାଙ୍କର ଅବସ୍ଥା ଦେହର ଅବସ୍ଥା ହଠାତ୍ ଗୁରୁତର ହୋଇଯାଇଥିଲା। ଅକ୍ସିଜେନ୍ ଲେବୁଲ ମଧ୍ୟ କମିଯାଇଥିଲା, ଫଳରେ ତାଙ୍କୁ ପୁଣି PGMR ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହାଫଳରେ ସେଇଠି ହିଁ ତାଙ୍କ ଜୀବନ ଯୁଦ୍ଧରେ ସେ ହାରିଯାଇଥିଲେ। କାରଣ 4 ଥର ଏସୀୟ ଗେମ୍ସରେ ସ୍ୱର୍ଣ୍ଣପଦକ ବିଜେତା ମିଲ୍ଖା ସିଂ ହେଉଛନ୍ତି। 1958 କମନୱେଲ୍ଥ ଗେମ୍ସରେ ମଧ୍ୟ ପଦକ ଜିତିଥିଲେ, କାରଣ 1960 ରୋମ୍ ଅଲିମ୍ପିକ୍ସ ସର୍ବୋତ୍ତମ ପ୍ରଦର୍ଶନ କରିଥିଲେ ମିଲ୍ଖା ସିଂ, ଯେଉଁଥିରେ ସେ 400 ମିଟର ଫାଇନାଲରେ 4ର୍ଥ ସ୍ଥାନ ଅଧିକାର କରିଥିଲେ। ସେ 1956-1964 ଅଲିମ୍ପିକ୍ସରେ ମଧ୍ୟ ଭାରତର ପ୍ରତିନିଧିତ୍ୱ କରିଥିଲେ। ତାଙ୍କୁ 1969 ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ମିଲ୍ଖା ସିଂଙ୍କ ଅକାଳ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତ ଜଣେ ମହାନ ଖେଳାଳିଙ୍କୁ ହରାଇଲା, ଅଗଣିତ ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଥିଲା। ତାଙ୍କର ପ୍ରେରଣାଦାୟକ ବ୍ୟକ୍ତିତ୍ୱ ସହିତ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଭଲ ପାଉଥିଲେ। ମିଲ୍ଖା ସିଂଙ୍କ ଜୀବନ କ୍ରୀଡ଼ାବିତ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ନିଶ୍ଚିତ ଭାବରେ ଆମ ପାଇଁ ବି ବହୁତ ଦୁଃଖଦ ଖବର, କାରଣ ଜଣେ କିମ୍ବଦନ୍ତୀ ଧାବକକୁ ଆମେ ହରେଇ ବସିଛେ, ଆମ ଦେଶ ହରେଇଛି। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।